ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଉପମୁଖ୍ୟମନ୍ତ୍ରୀ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କଲେ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ବାଲେଶ୍ୱର ଜିଲ୍ଲାରେ ଅଦିନିଆ ବର୍ଷା ପ୍ରଭାବରେ ବ୍ୟାପକ ଫସଲ କ୍ଷୟକ୍ଷତି ନଷ୍ଟ ହୋଇଛି। ବାତ୍ୟା ଦାନା ପରେ ଦୁଇଥର ଲଘୁଚାପଜନିତ ବର୍ଷା ଚାଷୀରେ ମେରୁଦଣ୍ଡରୁ ଦୋହଲାଇ ଦେଇଛି। ପାଚିଲା ଧାନ ଅମଳ ହେବା ବେଳେ ଚାଷୀ ଅନେକ ସ୍ଥାନରେ ହନ୍ତସନ୍ତ ହେବାକୁ ପଡ଼ିଛି। ଏପରି ଖାଲୁଆ ଜମିରେ ଧାନ କଟା ହୋଇନାହିଁ ନଥିବାରୁ କିଛି ସ୍ଥାନରେ ବାତ୍ୟା ଦାନା ପରିବର୍ତ୍ତେ ବନ୍ୟାର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ହେଲେ ପ୍ରାରମ୍ଭିକ ସ୍ତରରେ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିରେ ତାହାକୁ ଦର୍ଶାନଯିବା ଦ୍ୱାରା ଚାଷୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରାଯାଇ କୃଷି ଓ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏହାପରେ କିଛି ଦିନ ପରେ ଲଘୁଚାପ ଜନିତ ଦୁଇ ଦୁଇ ଥର ବର୍ଷା ଦ୍ୱାରା ଧାନ ଫସଲ ସାଙ୍ଗକୁ ପନିପରିବା ବି କ୍ଷୟକ୍ଷତି ହୋଇଛି। ଉପମୁଖ୍ୟମନ୍ତ୍ରୀ ବାଲେଶ୍ୱର ସଦର ବ୍ଲକର ଓଲଦା ଓ ସାତଗାଁ ପଞ୍ଚାୟତ, ମହାପଦା, ଉଡ଼ଙ୍ଗା ପଞ୍ଚାୟତ ଗସ୍ତ କରି କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଚାଷୀଙ୍କ ମଧ୍ୟ ପଚାରି କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ହାସଲ କରିଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କ ସହ ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀତା ବେହେରା, ପଞ୍ଚାୟତ ପ୍ରତିନିଧି, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସାମିଲ ଥିଲେ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା ସମୀକ୍ଷା ବୈଠକରେ ଯୋଗ ଦେଇ ବିଧିବଦ୍ଧ କୃଷି କ୍ଷୟକ୍ଷତି ରିପୋର୍ଟ ତର୍ଜମା କରିଥିଲେ। କ୍ଷୟକ୍ଷତିଗ୍ରସ୍ତରେ ଶିକାର ହୋଇଥିବା ଚାଷୀଙ୍କୁ ସରକାର ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବାର ସେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାର ଏଥିପାଇଁ ପ୍ରତିବଦ୍ଧ ଓ ସମସ୍ତ ଜିଲ୍ଲାରେ ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ ପୁଣି ଥରେ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଥିଲେ। ସମୀକ୍ଷା ବୈଠକରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, କୃଷି ଓ ରାଜସ୍ୱ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗରପଡ଼ାରେ ସ୍ଥିତି ସମୀକ୍ଷା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବନ୍ତ ବ୍ଲକ ଗସ୍ତ କରି ରବିବାର 46 ପଞ୍ଚାୟତ ଅଦିନିଆ ବର୍ଷାରୁ ଉଜୁଡ଼ି ଯାଇଥିବା ଫସଲ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି। ଚାଷୀଙ୍କ ଆଖିରେ ଲୁହ ଆଖି ଦେଇ ଆଶ୍ୱାସନା ଦେଇଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ ସହ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଡିବିଟି ଜରିଆରେ ଓ ବୀମା କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଜଣେ ବି ଚାଷୀ ଯେପରି କ୍ଷତିପୂରଣକୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ।